କାହିଁକି ମୁଁ ଟିକେ ଆସେ ମୁଁ କଣ ପାଇଁ ତତେ ପଚାରୁଛି ନା ମୁଁ ଟିକେ କି କାମ କରିବି ଦେଖି କାହିଁକି ସେ ତ କାମ କରୁଛନ୍ତି ତୁ କାହିଁ ହେଡ଼ିକି ଯିବୁ ଦେଖିତେ ମୁଁ ଟିକେ ଆସେ ମୁଁ ଦେଖି ତତେ ପଚାରୁଛି ନା କାହିଁକି ହେଡ଼ିକି ଯିବୁ ମୁଁ ଦେଖି ଯିମେ ନା ନା କେଣେ ଯିବା ଦରକାର ନାହିଁ ସେଇଠି ବସ ଚୁପଚାପ ମୁଁ ସାଙ୍ଗେ ପଳାଇ ମୁଁ ସାଙ୍ଗେ ନା ନା ସାଙ୍ଗେ ଆସିବା ଦରକାର ନାହିଁ ତତେ ତୁ କାହିଁ ଦେଖିତେ ଯିବୁ କାହିଁକି ମୁଁ ଦେଖି ଯିମେ ନା ନା କେଣେ ଯିବା ଦରକାର ନାହିଁ ସେଇଠି ବସ ଚୁପଚାପ ମୁଁ ସାଙ୍ଗେ ପଳାଇ ମୁଁ ସାଙ୍ଗେ ନା ନା ସାଙ୍ଗେ ଆସିବା ଦରକାର ନାହିଁ ତତେ ତୁ ତ ନାଦିଲାନି ନା ନା କିଛି କିଛି ମୁତ ଫୁତ ନାହିଁ ହାଲ ମୁଁ ତ ନାଦିଲାନି ଜୁର ମୁଁ ତ ନାଦିଲାନି ଲାଗୁ ମୁତିଟା ଆସେ କଣ ଟିକେ ମୁତିଟା ଆସେ ନା ନା ବସ ଘଣ୍ଟେ ହେଇସାରିଲା ପରେ ତୁ ଯୁଆଡେ ଯିବୁ ମୁଁ ଟିକେ ମୁତି ଆସେ ନା ମୁଁ ଟିକେ ଆସେ ମୁଁ ଟିକେ ମତେ ମୁତି ଆସେ ମତେ ଜୁର ମୁଁ ତ ନାଦିଲାନି ଲାଗୁ